বাবুলা তো ক্ষীর দিয়া সইলা না আউরে দবু? ନାଇଁ ନାଇଁ କ୍ଷୀର ଦେଲେ ଅନେଇଲ ଆଉ ଭାଉଜ ପରା ଲିଟର କ୍ଷୀର ପିଇଲେ। ହଁ ଆରେ ଭାଉଜ ସିନା କ୍ଷୀର ଫିର ପିଇକି ହୁଷ୍ଟପୁଷ୍ଟ ହେଲେ ପେଟ ଗୋଟେ ସ୍ପଷ୍ଟ ଛୁଆଟା ରହିବ, ନଷ୍ଟ ହବନି। ନହେଲେ ପିଲାଟା ଯେତେବେଳେ ଜନ୍ମ ହବ ସେ ଦୁଷ୍ଟ ହେଇଯିବନି। দেখ বাবুলা তো কথাটা মতো ভারি কষ্ট লাগুছে। আরে মু তো খাইও পাউনি, মু সাইরে কোন বাঁটিবি? হ্যাঁ ଖାଉନ କ'ଣ ପାଇଁ ଉପାସ ଖାଇ ରହୁଛ? ତମେ ଖାଉନ? ଆରେ ମୋତେ କହୁନ ମୁଁ ନଳାରେ କ୍ଷୀର ଢାଳିଦେବି, ତମ ଗଳା ପାଟେ ଢକ କରି ପିଇଦବ। না না ମୋ ଗଳା ଟିକେ ଛୋଟ, ପିଇଲେ କାଶ ହବ। ତୋ ପଳାକୁ ଧରି ତୁ ଏଠି ଜଲ୍ଦି ପଳା। ଯାହା ଶଳା ମୋ କଥାଟା ବାଧିଲା ବୋଧେ ଆଉ। ତମର ଗଳାଟା ଏଇ ସାଇଜ ବୋଧେ ଛୋଟ ନା? ହଁ ବା ମୋର ତମ ସହିତ କଥାଟା କ'ଣ, ଭାଉଜଙ୍କୁ କ୍ଷୀର ଦେଇଦେଇଛି ଆଉ। ହଉ ମୁଁ ଯାଉଛି। চল আরে হে মতে কাହିଁ ଟିକେ ସନ୍ଦେହ ଲାଗୁଛି। হ্যাঁ আর তো ଶଳା ଏଡ଼ିକି ଟିକେ ଗିନା, ଇଏ କ'ଣ ମୋ ମାଇକି ନାକୁ କେତେ କ୍ଷୀର ଏମିତି ଦେଲା କି ଏତେ ସମୟରେ ବାହାରିକି ଆଇଲା? ନା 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 ଏ ଶଳା ଗୁଡ଼ ହାଣ୍ଡି ଘରେ ରହିଲେ ଜନ୍ଦା ପିମ୍ପୁଡ଼ି ଆସିବି, ମତେ କିଛି ନା କିଛି ବାଟ କରିବ। হ্যালো